ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ହବିଷ୍ୟାଳୀଙ୍କର କାର୍ତ୍ତିକ ବ୍ରତ। ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି। ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳୀ ହୁଅନ୍ତି ଅଥବା ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରସାଦ ଯୋଗାଇବା ପାଇଁ ଉତ୍ତର ଦକ୍ଷିଣ ଦ୍ୱାରଠାରେ ଚାମୁଣ୍ଡିଆ କରି କାଉଣ୍ଟର କରାଯାଇ ସୁଆର ମହାସୁଆର ନିଯୋଗ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ସେପଟେ କରୋନା ପାଇଁ ଚଳିତ ବର୍ଷ ହବିଷ୍ୟାଳୀମାନଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ତେବେ ଏକାଦଶୀ ତିଥିରୁ ଶ୍ରୀମନ୍ଦିର କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ କିଭଳି ସେଠାକାର ସ୍ଥିତି, ଅନ୍ୟପଟେ ଯଦି କହିବା କି ଚଳିତ ଥର ହବିଷ୍ୟାଳୀଙ୍କୁ ଯଦି କହିବା କି ପୁରୀ ମନା। ନିଶ୍ଚିତ ଭାବରେ ବିସ୍ମୟ ଆମେ କହିପାରିବା, ଆଜିଠାରୁ ଧର୍ମ ମାସ ଏବଂ ପୁଣ୍ୟର ମାସ କାର୍ତ୍ତିକ ମାସ ଆରମ୍ଭ ହୋଇଛି, କିନ୍ତୁ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥାଏ। ଆପଣ ଜାଣିଛନ୍ତି ବିଧବା ମହିଳାମାନେ ଆଜି ସକାଳୁ ସକାଳୁ ବୃନ୍ଦାବତୀଙ୍କ ପାଖରେ କହିପାରିବା ସଂକଳ୍ପ କରିଛନ୍ତି ଏବଂ ଆମେ ପ୍ରଥମେ ପତିତ ପାବନଙ୍କର ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ କିଭଳି ଭାବେ ପତିତ ପାବନଙ୍କର ବର୍ତ୍ତମାନ କିଛି ସମୟ ପରେ ମଙ୍ଗଳ ଆଳତୀ ଆରମ୍ଭ ହେବ ଏବଂ ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଯେହେତୁ ବର୍ତ୍ତମାନ ସିଂହଦ୍ୱାର ବ୍ୟାରିକେଡ୍ ପାଖରୁ ଶହଶହ ସଂଖ୍ୟାରେ ହବିଷ୍ୟାଳି ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଆସିଛନ୍ତି ପତିତ ପାବନଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଆମେ କହିପାରିବା ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଏବଂ ଯେଉଁ ବିଧବା ମହିଳାମାନେ ବିଶେଷ କରିଥାନ୍ତି ସେମାନେ କାର୍ତ୍ତିକ ବ୍ରତ ଆଜିଠୁ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଯାଇକି ସଂକଳ୍ପ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତ ଆପଣ ଜାଣିଛନ୍ତି ଯେହେତୁ ବିସ୍ମୟ କରୋନାର ପ୍ରାଦୁର୍ଭାବ ରହିଛି, ପ୍ରଶାସନ ତରଫରୁ ହବିଷ୍ୟାଳୀମାନଙ୍କୁ ସିଧାସଳଖ ବାରଣ କରାଯାଇଛି ଶ୍ରୀକ୍ଷେତ୍ର ଆସିବାକୁ, କିନ୍ତୁ ଶ୍ରୀକ୍ଷେତ୍ରରେ ରହିଥିବା ବିଭିନ୍ନ ବିଧବାମାନେ ହୁଅନ୍ତୁ କିମ୍ବା ବିଭିନ୍ନ ମଠରେ ରହିଥିବା ସ୍ତ୍ରୀଲୋକମାନେ ହୁଅନ୍ତୁ, ଯେଉଁମାନେ ହବିଷ କରିବେ ବା ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିବେ ସେମାନଙ୍କ ପାଇଁ ମଧ୍ୟ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାପ୍ରସାଦର ଅସ୍ଥାୟୀ ସେଡ୍ ମଧ୍ୟ ନିର୍ମାଣ କରାଯାଇଛି। ତ ନିହାତି ଭାବରେ ପ୍ରଶାସନ ତରଫରୁ ଆପଣ ଜାଣିଛନ୍ତି ପ୍ରତିବର୍ଷ ଅସ୍ଥାୟୀ ହବିଷ୍ୟାଳି କେନ୍ଦ୍ର ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନାର କଟକଣା ରହିଛି, କରୋନାର ପ୍ରାଦୁର୍ଭାବ ରହିଛି, ସମ୍ପୂର୍ଣ୍ଣ ଭାବରେ ହବିଷ୍ୟାଳି କେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ତିନୋଟି ଯାକ ହବିଷ୍ୟାଳି କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇପଡ଼ିଛି, କିନ୍ତୁ ଆମେ କହିପାରିବା ସମସ୍ତଙ୍କ ମନରେ ସେ ମହାପ୍ରଭୁଙ୍କର ସେ ଭକ୍ତିଭାବ ରହିଛି। ସେଥିପାଇଁ ଆପଣ ଦେଖୁଛନ୍ତି ସିଂହଦ୍ୱାର ବାହାରୁ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, କହିପାରିବା ବିଧବା ମହିଳାମାନେ ହୁଅନ୍ତୁ, ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିବେ ସେମାନଙ୍କର ଭିଡ଼ ଜମିଛି। ପତିତ ପାବନକୁ ବାହାରୁ ଦର୍ଶନ କରିକି ସେମାନେ ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ନିଶ୍ଚିତ ଭାବରେ କହିପାରିବେ କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ତ ସିଧାସଳଖ ଫିକା ପଡ଼ିଲା, କିନ୍ତୁ ମନରେ ମହାପ୍ରଭୁଙ୍କ ପ୍ରତି ସେତିକି ଭକ୍ତିଭାବ ରହିଛି ଯାହାଫଳରେ କି ସେମାନେ ସିଂହଦ୍ୱାର ବାହାର ବ୍ୟାରିକେଡ୍ରୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ଏକାଦଶୀ ତିଥିରେ କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଛି, ଦୁଇଟି ସ୍ୱତନ୍ତ୍ର ଭୋଗ ମଧ୍ୟ ଚାଲିଛି, କହିପାରିବା ଗୋଟିଏ ହେଉଛି ବାଳଧୂପ ନୀତି ଚାଲିଛି ମଧ୍ୟ ଶ୍ରୀମନ୍ଦିରରେ, ଏବଂ ନିଶ୍ଚିତ ଭାବରେ ଏବଂ ରାଧା ଦାମୋଦର ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିନା ଭକ୍ତରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ଏବଂ ଯେଉଁ ହବିଷ୍ୟାଳିମାନେ କାର୍ତ୍ତିକ କରିଥାନ୍ତି ସେମାନେ ବୈଧବ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇଁ ଏହି କାର୍ତ୍ତିକ ବ୍ରତ ସେମାନେ ପାଳନ କରିଥାନ୍ତି। ଆପଣ ଜାଣିଛନ୍ତି ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଅସ୍ଥାୟୀ ଶିବିର କରାଯାଇଛି, କେଉଁମାନେ ମହାପ୍ରସାଦ ପାଇପାରିବେ ହବିଷ୍ୟାଳିମାନେ, ସୁଆର ମହାସୁଆର ନିଯୋଗ ସହିତ ମଧ୍ୟ ସମନ୍ୱୟ ରକ୍ଷା କରାଯାଇଛି। ଆମେ ଦର୍ଶକମାନଙ୍କୁ ଆଉ ଗୋଟେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ ବିସ୍ମୟ। ଆପଣ ଜାଣିଛନ୍ତି ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁଭଳି ଭାବରେ ସାଧାରଣରେ ଦାବି ରହୁଥିଲା ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଛଡ଼ାଯାଉ, ଭକ୍ତମାନେ ଅରୁଣ ସ୍ତମ୍ଭ ପାଖକୁ ଯାଇକି ଦର୍ଶନ କରନ୍ତୁ, କିନ୍ତୁ ସେହି ଦାବିକୁ ବର୍ତ୍ତମାନ ପ୍ରଶାସନ ଏପର୍ଯ୍ୟନ୍ତ ବି ବିଚାର ବିମର୍ଶ ଚାଲିଛି, କାରଣ ଉପଜିଲ୍ଲାପାଳଙ୍କ ସହିତ ଆମେ ବିସ୍ମୟ ଯାହା ଆଲୋଚନା କରିଥିଲୁ ପୋଲିସ ପ୍ରଶାସନ ସହିତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଅରୁଣ ସ୍ତମ୍ଭ ପାଖକୁ ଯାଇ ଦର୍ଶନ କରିପାରିବେ। ସେଥିପାଇଁ କହିପାରିବା ଗୋଟେ ପ୍ରଶାସନ ତରଫରୁ ସିଂହଦ୍ୱାର ବ୍ୟାରିକେଡ୍ରୁ ମଧ୍ୟ ରାସ୍ତାକୁ ଆମେ ପ୍ରଶସ୍ତ କରାଯାଇଛି ବିସ୍ମୟ। ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ ଯେଉଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଶସ୍ତ କରାଯାଇଛି, ବ୍ୟାରିକେଡ୍କୁ ଆଉ ଟିକେ ଦୂରକୁ କରାଯାଇଛି, କାରଣ କିଭଳି ଭାବରେ ହବିଷ୍ୟାଳିମାନେ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଏହି ବେଡ଼ା ପରିକ୍ରମା କରିପାରିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ରାସ୍ତାକୁ ଆଉ ଟିକେ ପ୍ରଶସ୍ତ କରାଯାଇଛି, ବ୍ୟାରିକେଡ୍କୁ ଘୁଞ୍ଚା ଯାଇଛି। ତ ମୋଟାମୋଟି ଭାବରେ କହିପାରିବା ବିସ୍ମୟ, ଆପଣ ଜାଣିଛନ୍ତି କାର୍ତ୍ତିକ ମାସ ତ ନିହାତି ଭାବରେ ଫିକା ପଡ଼ିଗଲା, କିନ୍ତୁ ମହାପ୍ରଭୁଙ୍କ ଠାରେ ସେ ମନରେ ସେତିକି ଭକ୍ତି ରହିଛି, ସମସ୍ତେ ଆସୁଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଆଉ ଜଣେ ମାଉସୀ ଯୋଡ଼ି ହୋଇଛନ୍ତି, ମାଉସୀ କେଉଁଠୁ ଆସିଛନ୍ତି? ଆପଣ ଜାଣିଛନ୍ତି ପବିତ୍ର କାର୍ତ୍ତିକ ବ୍ରତ ଆଜିଠୁ ଆରମ୍ଭ ହୋଇଛି, ତ କେମିତି ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ କରୋନା ପାଇଁ ଆଉ ମନ୍ଦିର ଭିତରକୁ ଆପଣ ଯାଇପାରୁନାହାନ୍ତି, ବାହାରୁ ଦର୍ଶନ କରୁଛନ୍ତି? ମନ୍ଦିର ଭିତରକୁ ତ ଯାଇପାରୁନି, ବହୁତ ଦୁଃଖିତରେ ଅଛି, ଆଉ 9 ମାସ ହେଲା ମୁଁ ଯାଇପାରୁନି ମନ୍ଦିରକୁ। କେତେ କଷ୍ଟ ହେଉଛି ମହାପ୍ରଭୁଙ୍କୁ ନ ଦେଖିକିରି, ବହୁତ ମତେ କଷ୍ଟ ହେଉଛି। ହେ ଭଗବାନ, କେତେବେଳେ ସୁବିଧା ହବ ଆମେ ସବୁ ଦେଖିବାକୁ ଯିବୁ।
ଇଏ ହେଉଛି ଭକ୍ତର ଭାବାବେଗ, ଭକ୍ତର ବାସ୍ତବ କଥା ଇଏ। କାରଣ ସାତ ମାସରୁ ଉର୍ଦ୍ଧ ହେବ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନାହାନ୍ତି। ଭକ୍ତ ଭକ୍ତ ଭଗବାନଙ୍କ ଭିତରେ କରୋନା ଗୋଟେ ବିଚ୍ଛେଦ କରିଦେଇଛି କହିଲେ ଅତ୍ୟୁକ୍ତି ହେବରେ। କେବେ ସେ ସମୟ ଆସିବ, କେବେ ଭକ୍ତ ଭଗବାନଙ୍କର ମହାମିଳନ ହେବ, ସେ ସମୟକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଯଦି ଆଧ୍ୟାତ୍ମିକ ମାହୋଲ କହିବା, ତାହେଲେ ଇଏ ହେଉଛି ଶ୍ରୀକ୍ଷେତ୍ରର ବାସ୍ତବ ମାହୋଲ। ଯେହେତୁ ଆଜିଠାରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି, ସମସ୍ତଙ୍କ ମନରେ ସେଇ ଆଶା ଉଦ୍ଦୀପନା ଥିଲା ଆମେ ସିଂହଦ୍ୱାର ପାଖକୁ ଯିବୁ, ମହାପ୍ରଭୁଙ୍କୁ ଦର୍ଶନ ନକଲେ ବି ପତିତ ପାବନକୁ ଦର୍ଶନ କରିକି ସାନ୍ନିଧ୍ୟ ପ୍ରାପ୍ତ ହେବୁ। ତେବେ ନିଶ୍ଚିତ ଭାବରେ ବିସ୍ମୟ ଆମେ କହିପାରିବା, ଯେହେତୁ ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ, ହବିଷ୍ୟାଳିମାନେ ଆଜି ଆସିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ବାରଣ କରାଯାଇଛି। କିନ୍ତୁ ଯେଉଁ ହବିଷ୍ୟାଳିମାନେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ଭକ୍ତ ପର୍ଯ୍ୟଟକ ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ପର୍ଯ୍ୟାପ୍ତ ପରିମାଣରେ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି। ଶୁଆର ମହାଶୁଆର ନିଜକ ସହିତ ଆଲୋଚନା କରାଯାଇକି ସେମାନଙ୍କ ସହିତ ଅସ୍ଥାୟୀ ସେଟ୍ କରାଯାଇଛି ଏବଂ ସେମାନେ ମଧ୍ୟ ମହାପ୍ରସାଦ ପାଇପାରିବେ। କେଉଁଟା କେଉଁଠି ଆମେ ବିସ୍ମୟ କହିପାରିବା, ସିଧାସଳଖ ଫିକା ପଡ଼ିଛି ପବିତ୍ର କାର୍ତ୍ତିକ ମାସ। ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳିଙ୍କର ଭିଡ଼ ଜମିବା କଥା, ସେଠି ଆଉ ହବିଷ୍ୟାଳିମାନଙ୍କର ଭିଡ଼ ଦେଖାଯାଉନାହିଁ। ପ୍ରଶାସନ ତରଫରୁ ସବୁକିଛି ବାରଣ କରାଯାଇଛି, ତଥାପି ମନରେ ସେ ଭକ୍ତିଭାବ ରଖିକି ହବିଷ୍ୟାଳିମାନେ ଆସୁଛନ୍ତି, ପତିତ ପାବନକୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ବିସ୍ମୟ ଏହାଦେ ଆଲୋକ ଆମେ ମଧ୍ୟ ତାର ଦୃଶ୍ୟ ଦେଖିପାରୁଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ, ଅନ୍ୟପଟେ କରୋନା କଟକଣା ପାଇଁ ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।